ଆସିବାକୁ ଅଛି ମାଟ୍ରିକ ପରୀକ୍ଷାର ରେଜଲ୍ଟ। ତା ଭିତରେ ଚାଲିଛି କରୋନାର ବିଭିନ୍ନ ପ୍ରକାରର ବିପର୍ଯ୍ୟୟ, ତାପରେ ମଧ୍ୟ ଆସିଯାଇଛି ବାତ୍ୟା। ତାରି ମଧ୍ୟରେ ଦାୟିତ୍ୱ ବଢ଼ିଛି ଶିକ୍ଷକମାନଙ୍କର ତଥା ଶିକ୍ଷକ ତଥା ଅଭିଭାବକମାନଙ୍କର ବିଭିନ୍ନ କାର୍ଯ୍ୟକ୍ରମ ସହିତ ଜଡ଼ିତ ହେବା ପାଇଁ। ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା ଆଜିର ଭିଡ଼ିଓ ବିଭିନ୍ନ ପ୍ରକାର ଅପଡ଼େଟ୍ ସହିତ। ଶିକ୍ଷକମାନଙ୍କ ପାଇଁ ବହୁତ ବଡ଼ ଜରୁରୀ ଅପଡ଼େଟ୍ ରହିଛି, ଆପଣଙ୍କର ଯେଉଁ ୟସ୍ ବାତ୍ୟା ଆସୁଛି ସେଥିରେ ମଧ୍ୟ ଶିକ୍ଷକମାନଙ୍କ ପାଇଁ ତଥା ପ୍ରଧାନ ଶିକ୍ଷକମାନଙ୍କ ପାଇଁ କ'ଣ ସବୁ ଗାଇଡ଼ଲାଇନ୍ ବ୍ୟବସ୍ଥା କରାଯାଇଛି କଲେକ୍ଟରମାନଙ୍କ ଦ୍ୱାରା, ଏବଂ ଆପଣଙ୍କର ଯେଉଁ ସିଷ୍ଟମ୍ ରହିଛି କି କରୋନା ଯୋଦ୍ଧା ଭାବରେ ଯେଉଁ କାର୍ଯ୍ୟ କରୁଛନ୍ତି ଶିକ୍ଷକ ବନ୍ଧୁ, ଫ୍ରଣ୍ଟ ୱାର୍କର ଭାବରେ କାର୍ଯ୍ୟ କରୁଛନ୍ତି କିନ୍ତୁ କୌଣସି ପ୍ରକାରର ସୁବିଧା ସୁଯୋଗ ତଥା କୋଭିଡ଼ ୱାରିୟର ଭାବରେ ତାଙ୍କୁ ଡିକ୍ଲେୟାର କରାଯାଇନି, ସେଥିପ୍ରତି କେତେ ବାଟ ପ୍ରୋସେସିଂ ଯାଇଛି ସେ ବିଷୟରେ ମଧ୍ୟ ଆମେ କମ୍ପ୍ଲିଟ୍ ବିଷୟରେ ଆମେ ଜାଣିବା। ଚାଲନ୍ତୁ ଫ୍ରେଣ୍ଡସ୍, ଯେହେତୁ ଭିଡ଼ିଓର ମୋର କିଛି ଦିନ ଗ୍ୟାପ୍ ରହୁଛି, ତା ଭିତରେ କିଛି ନା କିଛି ଅସୁବିଧା ରହୁଛି, ସେଥିପାଇଁ ନିଶ୍ଚିତ ଭାବରେ ମୁଁ ସରି କହୁଛି ଆପଣମାନଙ୍କୁ ଏଇଭଳି ଭାବରେ। ୟା ପରେ ନିଶ୍ଚିତ ଭାବରେ ମୁଁ ଟ୍ରାଏ କରିବି ଡେ ବାଇ ଡେ ଆପଣଙ୍କୁ ଅପଡ଼େଟ୍ ଦେବା ପାଇଁ। ବହୁତ ବହୁତ ସ୍ୱାଗତ କରିବି ଆପଣମାନଙ୍କୁ ଆପଣଙ୍କର ଅତି ପ୍ରିୟ ଚ୍ୟାନେଲ୍ ଅଲ୍ ଇନ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଫ୍ରେଣ୍ଡସ୍, ଏଠି ଯେଉଁ ରହିଛି ଅପଡ଼େଟ୍, ମାଟ୍ରିକ୍ ମୂଲ୍ୟାୟନରେ ସାଂଘାତିକ କାରସାଦି ଚାଲିଛି, ଯାହାକି ଆପଣ ଜାଣିଛନ୍ତି କି ଯେହେତୁ କରୋନା ପାଇଁ ବୋର୍ଡ଼ ପରୀକ୍ଷା ହୋଇପାରିଲା ନାହିଁ, ସେଥିପାଇଁ 9 କ୍ଲାସ୍ ଏବଂ 10 କ୍ଲାସ୍ର 4 ପ୍ରାକ୍ଟିସ୍ ଟେଷ୍ଟର ମାର୍କକୁ ଭିତ୍ତି କରିକି ହିଁ ପିଲାମାନଙ୍କୁ ମାର୍କ ଦିଆଯିବ। ତେଣୁ ଯେତେବେଳେ ସ୍କୁଲ୍ ପଏଣ୍ଟରୁ ଯେତେବେଳେ ରେଜଲ୍ଟ ଆସୁଛି, 9 କ୍ଲାସ୍ ମାର୍କ ଆସୁଛି, 10 କ୍ଲାସ୍ର ପ୍ରାକ୍ଟିସ୍ ଟେଷ୍ଟ ଆସୁଛି, ତା ଭିତରେ କିଛି କାରସାଦି ହେଉଥିବାର କିଛି ସମ୍ଭାବନା ମଧ୍ୟ ଦେଖାଯାଇଛି। ଆପଣଙ୍କୁ ଫ୍ରେଣ୍ଡସ୍ ରିକ୍ୱେଷ୍ଟ କରିବି, ଭିଡ଼ିଓଟି ବହୁତ ଲମ୍ବା ହୋଇପାରେ କାହିଁକିନା କିଛି ଦିନର ଅପଡ଼େଟ୍ ୟା ଭିତରେ ରହିଛି, ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ଯେଉଁ ମେଧାବୀ ପିଲାମାନଙ୍କର ଯେଉଁ ରହିଛି ଅପଡ଼େଟ୍ ରହିଛି ବା ମେଧାବୀ ପିଲାମାନଙ୍କର ଯେଉଁ ମାର୍କ ରହିଛି, ସେମାନେ ଏଠି ବଳି ପଡ଼ୁଥିବାର ବା ସେମାନେ ଏଠିଙ୍କର ମାର୍କ କମିଯିବାର ମଧ୍ୟ ଏଠି ଡାଉଟ୍ ରହିଛି। କମିଯିବା ମାନେ ଯେତେବେଳେ ମାର୍କର କାରସାଦି ଚାଲିଛି, ମାର୍କ ବଢ଼ାଇବା ପାଇଁ ଚେଷ୍ଟା କରାଯାଉଛି, ରେଜିଷ୍ଟର ମଧ୍ୟ ବଦଳା ଯାଉଛି, ଯାହାକି ଅଭିଯୋଗ ଆସିଛି, ଯାହା ଆମେ କହିପାରୁଛନ୍ତି ଏଠି ଅଭିଯୋଗ ଆସୁଛି କି ମାର୍କ ରେଜିଷ୍ଟର ବଦଳାଇବା ଫଳରେ ପିଲାମାନଙ୍କର ମାର୍କ ମଧ୍ୟ ବଢ଼ୁଛି, ଏବଂ ଏମିତି ବି ଦେଖାଯାଇଛି ଖାତା ମଧ୍ୟ ବଦଳାଇବା ପାଇଁ ମଧ୍ୟ ଚେଷ୍ଟା କରାଯାଉଛି ସ୍କୁଲ୍ ପଏଣ୍ଟରୁ। ତାହେଲେ ଏହି ପ୍ରକାର ଅପଡ଼େଟ୍ ଆସିଛି ଏଠି ନ୍ୟୁଜ୍ ପେପର୍ କଟିଂରୁ। ତାପରେ ଯିବା ଆମେ ନେକ୍ସଟ ଅପଡ଼େଟ୍କୁ। ତାଲାବନ୍ଦ ପ୍ରଭାବିତଙ୍କୁ 1250 କୋଟିର ସହାୟତା, ଶିକ୍ଷକଙ୍କୁ ମିଳିଲା କରୋନା ଯୋଦ୍ଧା ମାନ୍ୟତା। ଏଇଟା ଓଡ଼ିଶା ସରକାରଙ୍କର ନୁହେଁ, ସରକାର ହେଉଛି କର୍ଣ୍ଣାଟକ ସରକାର, ବେଙ୍ଗାଲୁରୁ ନ୍ୟୁଜ୍ଟି ରହିଛି କର୍ଣ୍ଣାଟକ ରାଜଧାନୀ, ଏବଂ ଏଥିରେ ଦିଆଯାଇଛି ଯେ କେବଳ ଶିକ୍ଷକଙ୍କୁ କରୋନା ଯୋଦ୍ଧା ମାନ୍ୟତା ମିଳିନି, ଯେଉଁମାନେ ତାଲାବନ୍ଦ ଦ୍ୱାରା ପ୍ରଭାବିତ ହେଉଛନ୍ତି ଯେମିତିକି ବାରିକ, ବିଦ୍ୟୁତ୍ ଲାଇନ୍ମ୍ୟାନ୍, ଏଲ୍ପିଜି ବଣ୍ଟନକାରୀ ଏବଂ ଧୋବା, ମେକାନିକ୍, ଦରଜି, ପ୍ରତିଟି କ୍ଷେତ୍ର, ପ୍ରତିଟି ପଏଣ୍ଟରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ତାଲାବନ୍ଦ ଲକ୍ଡାଉନ୍ ପାଇଁ ଯେଉଁମାନେ କି ପ୍ରଭାବିତ ହୋଇଛନ୍ତି, ସେମାନଙ୍କ ଭରଣା ପୋଷଣ ପାଇଁ ସେମାନଙ୍କୁ କିଛି ମାତ୍ରାରେ ଆର୍ଥିକ ସହାୟତା ଯୋଗାଇଛନ୍ତି କର୍ଣ୍ଣାଟକ ସରକାର। ସେଥିପାଇଁ ଯେଉଁ କରୋନା ପାଇଁ ଯେଉଁ କାର୍ଯ୍ୟ କରୁଛନ୍ତି ଶିକ୍ଷକମାନେ, କାହିଁକିନା ରାଇଟ୍ ଟୁ ଏଜୁକେସନ୍ ଆକ୍ଟରେ, ଆର୍ଟି 2 2009 ଅନୁଯାୟୀ କୌଣସି ଶିକ୍ଷକ କୌଣସି ଅନ୍ୟ କାର୍ଯ୍ୟରେ ଲିପ୍ତ ରହିପାରିବ ନାହିଁ, କିନ୍ତୁ ଯେତେବେଳେ ଏନ୍ଗେଜମେଣ୍ଟ ଦିଆଯାଉଛି, ଶିକ୍ଷକମାନଙ୍କୁ ରିକ୍ରୁଟମେଣ୍ଟ ଦିଆଯାଉଛି, ସେତେବେଳେ ସଭା ଶେଷରେ ଗୋଟିଏ ପଏଣ୍ଟ ମେଣ୍ଟେନ୍ କରାଯାଉଛି ଯେ କି ସେତେବେଳେ ସେମାନେ ସରକାରଙ୍କ ପ୍ରଦତ୍ତ ବିଭିନ୍ନ କାର୍ଯ୍ୟ ମଧ୍ୟ ସେ କରିବେ। ଏଇ ଯେଉଁ ପଏଣ୍ଟ ସେ ମେଣ୍ଟେନ୍ କରୁଛି ଲାଷ୍ଟ ପଏଣ୍ଟ ହିସାବରେ, ସେଇଟା ହିଁ ଦ୍ୱାରା ହିଁ ଶିକ୍ଷକମାନେ ବିଭିନ୍ନ କାର୍ଯ୍ୟରେ ଲିପ୍ତ ରହୁଛନ୍ତି। କିନ୍ତୁ ବର୍ତ୍ତମାନ କଥା ହେଉଛି, ଯଦି ଓଡ଼ିଶା କଥା ଆମେ କମ୍ପେୟାର କରିବା, ଓଡ଼ିଶାର କୌଣସି ପ୍ରକାର ଶିକ୍ଷକଙ୍କୁ କରୋନା ଯୁଦ୍ଧ ମାନ୍ୟତା ଦିଆଯାଇନି, କିନ୍ତୁ ପୂର୍ବର ଯେଉଁ ପ୍ରଥମ ୱେଭ୍ ଆସିଥିଲା ସେତେବେଳେ ମାନ୍ୟତା ଦିଆଯାଇଥିଲା। କିନ୍ତୁ ଫ୍ରଣ୍ଟଲାଇନ୍ ୱାର୍କର ଭାବରେ ଯେତେବେଳେ ଶିକ୍ଷକମାନେ କାର୍ଯ୍ୟ କରୁଛନ୍ତି, ବସ୍ଷ୍ଟାଣ୍ଡରେ କାର୍ଯ୍ୟ କରୁଛନ୍ତି, ରେଲୱେ ଷ୍ଟେସନରେ କାର୍ଯ୍ୟ କରୁଛନ୍ତି, ବୋର୍ଡ଼ରେ କାର୍ଯ୍ୟ କରୁଛନ୍ତି, ଏମିତିକି ବିଭିନ୍ନ ଆଇସୋଲେସନ୍ ପଏଣ୍ଟ ମଧ୍ୟ ଜଗୁଛନ୍ତି, ଏମିତିକି ଆପଣଙ୍କର ଆଇସିୟୁ ପାଖରେ ମଧ୍ୟ ଜଗୁଛନ୍ତି, ରହୁଛନ୍ତି, ତା'ର ହିସାବ ଟିକନିକ୍ ହିସାବ କରୁଛନ୍ତି, କିନ୍ତୁ ତାଙ୍କୁ କରୋନା ଯୁଦ୍ଧ ଭାବରେ ଘୋଷଣା କରାଯାଇନି। କିନ୍ତୁ ଆମେ ଯଦି କର୍ଣ୍ଣାଟକ ଉପରେ ଦେଖିବା, ସେ କରୋନା ଯୁଦ୍ଧ ଭାବରେ ଘୋଷଣା କରାଯାଇଛି, ତାପରେ ତାଲାବନ୍ଦ ଦ୍ୱାରା ଯେଉଁ ପ୍ରଭାବିତ ହେଉଛନ୍ତି, ବିଭିନ୍ନ ଜୀବନ ଓ ଜୀବିକା ଯାହାଦ୍ୱାରା ପ୍ରଭାବିତ ହୋଇଛି, ତାଙ୍କୁ ମଧ୍ୟ ଭରଣା ପୋଷଣ ଦିଆଯାଉଛି। ଯେମିତିକି ଟ୍ୟାକ୍ସି କାର୍ ଚାଳକକୁ 3000 ଟଙ୍କା, ନିର୍ମାଣ ଶ୍ରମିକକୁ 3000 ଟଙ୍କା, ବାରିକ, ଧୁବା, ଦରଜି, ମେକାନିକ୍ ଭଳି ଅଣସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକଙ୍କୁ ମଧ୍ୟ 2000 ଟଙ୍କା ଦିଆଯାଇଛି, ଏବଂ ଉଠା ଦୋକାନୀକୁ 2000, କଳାକାରମାନଙ୍କୁ 3000 ଟଙ୍କା। କିନ୍ତୁ ଆମେ ଯଦି ଓଡ଼ିଶା କଥା କହିବା, କେବଳ ଚାଉଳ ଏବଂ ଭତ୍ତା ମଧ୍ୟରେ ହିଁ ସୀମିତ ରହିଛି, ଯାହାକି ଲାଟେଷ୍ଟ ଅପଡ଼େଟ୍ ମଧ୍ୟରେ। ତାପରେ ଆମେ ଦେଖିବା ଯେଉଁ ଶିକ୍ଷକ ସଂଘ ଯେଉଁ ଦାବି କରିଆସିଛି ଶିକ୍ଷକମାନଙ୍କୁ କରୋନା ଯୋଦ୍ଧା, ସମସ୍ତ ଶିକ୍ଷକମାନଙ୍କ କଥା ଏଠି କୁହାଯାଉନାହିଁ। ଯେଉଁମାନେ ବି କାର୍ଯ୍ୟ କରୁଛନ୍ତି, ଯେଉଁ ଶିକ୍ଷକ ବନ୍ଧୁମାନେ କାର୍ଯ୍ୟ କରୁଛନ୍ତି ଫ୍ରଣ୍ଟଲାଇନ୍ ୱାର୍କର ଭାବରେ ସେଠି କାର୍ଯ୍ୟ କରିବା ପାଇଁ ବା ସେଠି ସେମାନଙ୍କୁ କରୋନା ଯୋଦ୍ଧା ଭାବରେ ଘୋଷଣା କରିବା ପାଇଁ ମଧ୍ୟ ଏଠି ଅନୁରୋଧ କରାଯାଉଛି ଶିକ୍ଷକ ବିଭିନ୍ନ ଶିକ୍ଷକ ସଂଗଠନ ଜରିଆରେ। ଆପଣଙ୍କୁ କିଛି ନା କିଛି ମୁଁ ଭ୍ୟୁ ପଏଣ୍ଟ ଦେଖାଇବି, ଏବଂ ଯାହାଫଳରେ କି ଏଠି ଦେଖନ୍ତୁ, ଏଠି ଦାବିପତ୍ର ରହିଥିଲା ଅଲ୍ ସ୍କୁଲ ଟିଚର୍ସ ଏମ୍ପ୍ଲୋଇଜ୍ ବାଲେଶ୍ୱର ଡିଷ୍ଟ୍ରିକ୍ଟର ନବୀନ ପଟ୍ଟନାୟକଙ୍କୁ ରହିଛି, ମାଧ୍ୟମରେ ପଠାଇଛନ୍ତି ଥ୍ରୁ ଦ କଲେକ୍ଟର ଏବଂ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କ ଦ୍ୱାରା ହିଁ ପଠାଇଛନ୍ତି ଲେଟରଟିକୁ। ଲେଟରଟି ରହିଛି ତାଙ୍କର କି ଅପଡ଼େଟ୍ ରହିଛି, ଅପିଲ୍ ଟୁ ପ୍ରୋଭାଇଡ୍ ସୋସିଆଲ୍ ସିକ୍ୟୁରିଟି ଦ ସ୍କୁଲ ଟିଚର୍ସ, ଏଠି କଲେକ୍ଟରଙ୍କ ଥ୍ରୋରେ ପଠାଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରୁ, ଯେ କି ତାଙ୍କୁ ପ୍ରାୟୋରିଟି ବେସିସ୍ରେ ଭ୍ୟାକ୍ସିନ୍ ଦିଆଯାଉ, ପ୍ରାୟୋରିଟି ବେସିସ୍
ଏନ୍ସିସିରେ ଏବଂ ତାଙ୍କୁ କରୋନା ୱାରିୟର ଭାବରେ ମଧ୍ୟ ଘୋଷଣା କରାଯାଉ। ଏଠି ଯେଉଁ ଲେଟର ରହିଛି ଡିଓ ମଧ୍ୟ ପଠାଇଛନ୍ତି, ଯେହେତୁ ମେମୋରାଣ୍ଡମ୍ ଦିଆଯାଇଥିଲା ଅଲ୍ ଟିଚର୍ସ ଆସୋସିଏସନ୍ ତରଫରୁ ବାଲେଶ୍ୱରରୁ, ତାହାକୁ ମଧ୍ୟ ସେ ଫରୱାର୍ଡ କରିଛନ୍ତି ପ୍ରାଇଭେଟ୍ ସେକ୍ରେଟାରୀ ଅନେବୁଲ୍ ଚିଫ୍ ସର୍ଭିସ୍ ମିନିଷ୍ଟର ଯେଉଁ ରହିଛନ୍ତି ପ୍ରାଇଭେଟ୍ ସେକ୍ରେଟାରୀ, ତାଙ୍କୁ ମଧ୍ୟ ସିଏ ଫରୱାର୍ଡ କରିଛନ୍ତି ଏବଂ ଶିକ୍ଷକମାନଙ୍କୁ କରୋନା ଯୋଦ୍ଧା ଘୋଷଣା କରିବା ପାଇଁ ମଧ୍ୟ ଅନୁରୋଧ ରଖିଛନ୍ତି। ତାପରେ ଯଦି ଦେଖିବାକୁ ଯିବା, ଏଠି ଆପଣଙ୍କର ସାଇକ୍ଲୋନ୍ ପାଇଁ ପ୍ରିପାରେସନ୍ ଆସିଛି। ଯେଉଁ ପୂର୍ବ ବଙ୍ଗୋପସାଗରରେ ଆମେ ଯଦି କହିବାକୁ ଯିବା, ଯେଉଁ ସାଇକ୍ଲୋନ୍ ଆସିଥିଲା ବା ସାଇକ୍ଲୋନ୍ ଆସିବାର ଅଛି, 26 ତାରିଖ ହିଟ୍ ହେବ ବୋଲି ଯାହାକି ବାଲେଶ୍ୱର ଏବଂ ପଶ୍ଚିମବଙ୍ଗ ମଧ୍ୟରେ ଯାହାକି ଅପଡ଼େଟ୍ ରହିଛି ନ୍ୟୁଜ୍ ତରଫରୁ, ତା ପାଇଁ ମଧ୍ୟ ପ୍ରସ୍ତୁତିକରଣ ପାଇଁ ପ୍ରଥମେ ଶିକ୍ଷକ, ଆପଣମାନେ ଜାଣିଛନ୍ତି ଯେକୌଣସି ବିପର୍ଯ୍ୟୟ ଆସୁନା କାହିଁକି, ଯଦି ବି ଓଡ଼ିଶା ସରକାର ବିପର୍ଯ୍ୟୟ ତାଲିକାରେ ଦେଶରେ ଏବଂ ବିଶ୍ୱରୁ ଯଦି ପ୍ରଶଂସା ସାଉଣ୍ଟିଛି, ସେଥିରେ ଶିକ୍ଷକମାନଙ୍କର ଭୂମିକା ନିଶ୍ଚିତ ଭାବେ ଥିବ ହିଁ ଥିବ। ଯଦି ଆପଣ ବିପର୍ଯ୍ୟୟ କଥା ଆପଣ ଯଦି କୁହନ୍ତୁ, ହୁଡ଼ୁହୁଡ଼ୁ କଥା ଆପଣଙ୍କର, ଯେକୌଣସି ବାତ୍ୟା କଥା କୁହନ୍ତୁ, ବନ୍ୟା କଥା କୁହନ୍ତୁ, କିମ୍ବା ଦୁର୍ଭିକ୍ଷ ମରୁଡ଼ି କଥା କୁହନ୍ତୁ, କିମ୍ବା ଆପଣଙ୍କର ବର୍ତ୍ତମାନ ଯେଉଁ କରୋନା କଥା କୁହନ୍ତୁ, ଯାହାହେଲେ ବି ଯାହା ଯେଉଁଥିରେ ନା ଯେଉଁଥିରେ ବି କାହା ଶିକ୍ଷକମାନଙ୍କର କିଛି ନା କିଛି ପଏଣ୍ଟ ରହିଛି, କିଛି ନା କିଛି କାର୍ଯ୍ୟ କରୁଛନ୍ତି, ଯାହାଫଳରେ କି ମୁଖ୍ୟମନ୍ତ୍ରୀ ତଥା ଓଡ଼ିଶା ସରକାର ବିଶ୍ୱ ତଥା ଦେଶରୁ ନିଜର ପ୍ରଶଂସା ସାଉଁଟି ପାରିଛନ୍ତି, ପ୍ରଶଂସାର ପତ୍ର ମଧ୍ୟ ପାଉଛନ୍ତି। କିନ୍ତୁ ଯେତେବେଳେ ଅଣଦେଖା କରାଯାଉଛି, ସେତେବେଳେ ନିଶ୍ଚିତ ଭାବରେ ଦାବି ଜଣାଉଛନ୍ତି ଶିକ୍ଷକ ସଂଗଠନ। କିନ୍ତୁ ବର୍ତ୍ତମାନ ଯେଉଁ ପଏଣ୍ଟ ରହିଛି କଲେକ୍ଟରଙ୍କ ରହିଛି, ଏଜୁକେସନ୍ ମୟୂରଭଞ୍ଜ ବାରିପଦାରୁ ରହିଛି, ଯେ କି ସମସ୍ତ ହେଡ଼ମାଷ୍ଟର ଏବଂ ହେଡ଼ମିଷ୍ଟ୍ରେସ୍ର ସମସ୍ତ ସେକେଣ୍ଡାରୀ ସ୍କୁଲ, ଏଲିମେଣ୍ଟାରୀ ସ୍କୁଲ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ସମସ୍ତଙ୍କୁ ଅବଗତ କରାଯାଇଛି ଯେ କି ଯେଉଁ ପସିବୁଲ୍ ସାଇକ୍ଲୋନ୍ ହେଉଛି ବେ ଅଫ୍ ବେଙ୍ଗଲରେ ସୃଷ୍ଟି ହେଉଛି, ତା'ର ପ୍ରସ୍ତୁତି କରିବା ପାଇଁ ଅପଡ଼େଟ୍ ରହିଛି। ଏଠି ଯେଉଁ ଅପଡ଼େଟ୍ ମାଧ୍ୟମରେ ଦିଆଯାଇଛି କି ଯେଉଁ ଆଡମିନିଷ୍ଟ୍ରେସନ୍ ଏବଂ ହ୍ୟାଣ୍ଡେଡ୍ ଓଭର କିଜ୍ ଅଫ୍ କ୍ଲାସରୁମ୍ ପ୍ରୋଭାଇଡ଼୍ ଅଲ୍ ଟାଇପ୍ସ ଅଫ୍ ହେଲ୍ପ ଇନ୍ ଦିସ୍ ରିଗାର୍ଡ ଏଜ୍ ହ୍ୱେନ୍ ରିକ୍ୱାର୍ଡ଼, ଅର୍ଥାତ୍ ଆପଣଙ୍କର ଯେତେବେଳେ ବିପର୍ଯ୍ୟୟ ଆସୁଛି, ବନ୍ୟା ଆସୁଛି, ବାତ୍ୟା ଆସୁଛି, ସେତେବେଳେ ଯେଉଁ କ୍ଲାସରୁମ୍ ରହିଛି ଲୋକମାନଙ୍କୁ ଯୋଗାଇ ଦେବା ପାଇଁ, କାହିଁକିନା ଏଠି ଭୀଷଣ ଏବଂ ଅତି ଭୀଷଣର ଅନୁମାନ କରାଯାଉଛି IMD ତରଫରୁ, ଯେ କି ବାତ୍ୟା ବିଭିନ୍ନ ପ୍ରକାର ଭୟଙ୍କର ରୂପ ନେଇପାରେ, ତେଣୁ ପୂର୍ବ ପ୍ରସ୍ତୁତି ହିସାବରେ ଜିଲ୍ଲା ଶିକ୍ଷାଧିକାରୀ ସେଥିପାଇଁ ସମସ୍ତ ପ୍ରଧାନ ଶିକ୍ଷକମାନଙ୍କୁ ଅବଗତ କରିଛନ୍ତି, ଲୋକମାନଙ୍କୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବା ପାଇଁ ନିଜର ଲେଟର ମାଧ୍ୟମରେ ପ୍ରକାଶ କରିଛନ୍ତି। ଏଠି ଆପଣ ଦାବି ପତ୍ରରେ ଦେଖୁଛନ୍ତି କି ଏଠି ରୁଷ୍ଟା ତରଫରୁ ମଧ୍ୟ କୋଭିଡ୍ ଶିକ୍ଷକମାନଙ୍କୁ କରୋନା ଯୋଦ୍ଧା ଭାବରେ ଘୋଷଣା କରିବା ଏବଂ ଟିକା ପ୍ରଦାନ ପାଇଁ ମଧ୍ୟ ଦାବି କରିଛନ୍ତି। ଏଠି ଯଦି ଆମେ UP ଉପରକୁ ଦେଖିବାକୁ ଯିବା, ମଝିରେ ଗୋଟେ ରିପୋର୍ଟ ଆସିଥିଲା ଯେ ଇଲେକ୍ସନ୍ ଟାଇମ୍ ଏବଂ କୁମ୍ଭମେଳା ଯେଉଁ ଦେଖାଯାଇଥିଲା, ଆପଣଙ୍କର ପଞ୍ଚାୟତ ଇଲେକ୍ସନ୍ ଏବଂ ଆପଣଙ୍କର କୁମ୍ଭମେଳା, ଏ ଯେଉଁଟା ଯେଉଁ UPରେ ହେଇଥିଲା, ସେଥିରେ 700 ଶିକ୍ଷକ ମୃତ୍ୟୁବରଣ କରିଥିଲେ ବୋଲି ଏକ ରିପୋର୍ଟ ପ୍ରକାଶ ପାଇଥିଲା। କିନ୍ତୁ ସେଇ ରିପୋର୍ଟକୁ ବର୍ତ୍ତମାନ ଚ୍ୟାଲେଞ୍ଜ କରି ଯାହାକି ଅପଡ଼େଟ୍ ଆସିଛି UPର କ୍ୟାପିଟାଲ ଲକ୍ଷ୍ନୌରୁ, ଯେ କି 3 ଶିକ୍ଷକ ମାତ୍ର ମୃତ୍ୟୁ ହୋଇଛି, 700 ମରି ନାହାନ୍ତି ବୋଲି ଏଠି ଯାହାକି ଅପଡ଼େଟ୍ ରହିଛି, ଏବଂ 700 ଅଧିକ ଶିକ୍ଷକ ଥିଲେ ବୋଲି ଯାହାକି ପ୍ରଥମ ଅପଡ଼େଟ୍ ପାଇଥିଲା। ରାଜ୍ୟ ପ୍ରାଥମିକ ସ୍କୁଲ ଶିକ୍ଷକ ଏପରି ଦାବି କରିଥିଲା, ମାତ୍ର ଏବେ ରାଜ୍ୟ ସରକାର କହିଛନ୍ତି ଯେ ପଞ୍ଚାୟତ ନିର୍ବାଚନ ବେଳେ 700 ନୁହନ୍ତି, ମାତ୍ର 3 ଶିକ୍ଷକ କରୋନା ଯୋଗୁଁ ପ୍ରାଣ ହରାଇଛନ୍ତି। ରାଜ୍ୟ ସରକାର ପୂର୍ବ ରିପୋର୍ଟର ସତ୍ୟାସତ୍ୟ ଜାଣିବା ପାଇଁ ସବୁ ଜିଲ୍ଲା ମାଜିଷ୍ଟ୍ରେଟ୍କୁ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲା ମାଜିଷ୍ଟ୍ରେଟ୍ମାନଙ୍କ ରିପୋର୍ଟ ଆଧାରରେ ରାଜ୍ୟ ଶିକ୍ଷା ବିଭାଗ ପୂର୍ବ ରିପୋର୍ଟକୁ ଭୁଲ ବୋଲି ଦର୍ଶାଇବା ସହିତ ମାତ୍ର 3 କରୋନାରେ ପ୍ରାଣ ହରାଇଛନ୍ତି ବୋଲି ଦାବି କରିଛି। ବିଭାଗ କହିଛି କି ନିର୍ବାଚନ ବୁଥ୍ କିମ୍ବା ମତଗଣନା କେନ୍ଦ୍ରରେ ପହଞ୍ଚିବା ଠାରୁ ନିଜ ଘରେ ପହଞ୍ଚିବା ଯାଏ ସମୟକୁ ନିର୍ବାଚନ ଡ୍ୟୁଟି ବୋଲି କୁହାଯିବ, ଏହି ସମୟ ଭିତରେ 700 ଶିକ୍ଷକ ପ୍ରାଣ ହରାଇ ନାହାନ୍ତି। ଏଠି ଗୋଟେ ଅବଗତ କରାଇବାକୁ ଯିବି ଯେ ଯଦି ବି ସେ ଘରେ ପହଞ୍ଚିଛନ୍ତି, ଆପଣଙ୍କର ଡ୍ୟୁଟିକୁ ଯାଇଛନ୍ତି ଏବଂ ଡ୍ୟୁଟି ଘରେ ପହଞ୍ଚିଛନ୍ତି, କିନ୍ତୁ ତାରି ମଧ୍ୟରେ ଯେତେବେଳେ ସେ କରୋନା ସଂକ୍ରମିତ ହୋଇଛନ୍ତି, ସେତେବେଳେ କ'ଣ କରୋନା ସଂକ୍ରମିତର ସାଙ୍ଗେ ସାଙ୍ଗେ ମରିଯାଆନ୍ତି କି? ଗୋଟେ ପ୍ରଶ୍ନ ରହିବ ସରକାରଙ୍କୁ, କରୋନା ସଂକ୍ରମିତ ହେଲେ ଆପଣଙ୍କର 3 ଯେଉଁ ଡ୍ୟୁଟି ରୁହନ୍ତି, 4 ଡ୍ୟୁଟି ରୁହନ୍ତି, 4 ଭିତରେ ଜଣେ ବ୍ୟକ୍ତି ମୃତ୍ୟୁବରଣ ହୋଇଛି କି? ଯଦି ବି ହୋଇଛି, ତା ରିପୋର୍ଟ ପ୍ରକାଶ କରନ୍ତୁ କେତେ ଜଣ ମୃତ୍ୟୁବରଣ କରିଛନ୍ତି। କାରଣ କରୋନାରେ ମୃତ୍ୟୁ କରିବା ପାଇଁ ନିଜର ଇମ୍ୟୁନିଟି ସିଷ୍ଟମ ଉପରେ ଡିପେଣ୍ଡ କରେ, ଗୋଟେ ଲୋକର କିମ୍ବା ବ୍ୟକ୍ତିର କେତେ ଇମ୍ୟୁନିଟି ରହିଛି, ସେ କେତେ ଦିନ ସଂଘର୍ଷ କରିପାରିବ, ତା'ର ବଡି କେତେ ଦିନ ସଂଘର୍ଷ କରିପାରିବ ତା'ର କରୋନା ଭାଇରସ୍ ସହିତ, କେତେ ଦିନ ଆଡପ୍ଟ ହୋଇପାରିବ, ବେଳେବେଳେ କରୋନା ଭାଇରସ୍ ବି ହାରୁଛି ଯଦି ଆମେ ଦେଖିବାକୁ ଯିବା। ତେଣୁ ଏ ପ୍ରକାର ଯେଉଁ ରିପୋର୍ଟ, ଯେ ଡ୍ୟୁଟି ଆରମ୍ଭ କରିବା ଏବଂ ଡ୍ୟୁଟି ଶେଷ କରିବା, ଘରେ ପହଞ୍ଚିବା ପର୍ଯ୍ୟନ୍ତ ସେତିକିରେ ଜଣେ ଶିକ୍ଷକ ଜଣେ ବ୍ୟକ୍ତି ମୃତ୍ୟୁବରଣ କରିବ ବୋଲି ସେମିତି କିଛି ଡାଟା ନାହିଁ। ଅର୍ଥାତ୍ ଆପଣଙ୍କର 5 ଭିତରେ, 7 ଭିତରେ ଶିକ୍ଷକ ମୃତ୍ୟୁବରଣ କରିନପାରେ, କିନ୍ତୁ ସେଇ ପିରିୟଡ଼ ଭିତରେ ଏଇଟା ଗଭର୍ଣ୍ଣମେଣ୍ଟ, ଏଇଟା UP ସରକାର ଆଡମିଟ୍ କରିବା ଦରକାର, ସେଇ ପିରିୟଡ଼ ଭିତରେ କରୋନା ସଂକ୍ରମିତ ଜଣେ ହେଇଛି ବୋଲି, ସେଥିପାଇଁ ସେଠି କରୋନା ସଂକ୍ରମିତ ଜଣେ ହେଇକି ଆସିଲା ଏବଂ ଘରେ ଆସିକି କରୋନା ସଂକ୍ରମିତ ହେଲା ଏବଂ ତା'ର ଲକ୍ଷଣମାନ ଦେଖାହେଲା ଏବଂ ପରେ ମୃତ୍ୟୁବରଣ କରିଛି, କିନ୍ତୁ ଏଇ ଯେଉଁ ରିପୋର୍ଟ ଦେବା ଯେ ତାରି ପିରିୟଡ଼ ଭିତରେ ମରିନାହାନ୍ତି, କରୋନା ହେଲେ ଜଣେ ସାଙ୍ଗେ ସାଙ୍ଗେ କେବେ ହେଲେ ମରିନି, ଯାହାହେଲେ ବି ସେ କିଛି ଟ୍ରିଟମେଣ୍ଟ ନିଏ, ଆପଣଙ୍କର ସେ ପ୍ରାଇମେରୀ ଟ୍ରିଟମେଣ୍ଟ ଯେତିକି ଆମେ କହିବା, କାଢ଼ା ଆଉ ଯାହା ବି ହେଉ, କିଛି ନା କିଛି ଟ୍ରିଟମେଣ୍ଟ ସେ ପ୍ରାଇମେରୀ ହିସାବ ନିଏ, ଯାହାକି କିଛି ଲଙ୍ଗଜିଭିଟି ଦେଖାଏ ବା କିଛି ପରିମାଣର ଡେଟ୍ ଗଡ଼ିଯାଏ ଜଣେ ଜଣଙ୍କୁ ମୃତ୍ୟୁବରଣ କରିବା ପାଇଁ।
ତା'ପରେ ଏଠି ଗୋଟେ ବଡ଼ ଅପଡ଼େଟ୍ ରହିଛି ଆଇସିଏମ୍ଆର୍ ତରଫରୁ, ଯାହାକି ଆପଣ ନ୍ୟୁଜ୍ରେ ଜାଣିଥିବେ କି ଆଡ଼ଭାଇଜରି ଜାରି କରାଯାଇଛି କୋଭିଡ୍ 19 ହୋମ୍ ଟେଷ୍ଟିଂ କିଟ୍ ଉପରେ ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ RATS ବାବଦରେ। ଏଠି ଆପଣଙ୍କୁ ପଏଣ୍ଟ ବାଇ ପଏଣ୍ଟ ଆପଣଙ୍କୁ ମୁଁ ଦର୍ଶାଉଛି, ଯାହାକି ଆପଣଙ୍କ ପାଇଁ ଜାଣିବା ପାଇଁ ଭଲ ସୁବିଧା ହେବ ଏବଂ ଆପଣ ମଧ୍ୟ ସମସ୍ତଙ୍କୁ ସଚେତନ କରିପାରିବେ। କାହିଁକିନା ଆପଣ ଜାଣନ୍ତୁ, ଜଣେ ଶିକ୍ଷକ ହିଁ ସମସ୍ତଙ୍କୁ ସଚେତନ କରିପାରିବ ଏବଂ ଶିକ୍ଷକ ହିଁ ସବୁ ଜିନିଷର ହିଁ ଅପଡ଼େଟ୍ ରହିବା ଦରକାର। ଫାର୍ଷ୍ଟ ପଏଣ୍ଟ ରହୁଛି ଆପଣଙ୍କର ହୋମ୍ ଟେଷ୍ଟିଂ ବାବଦରେ। ଏଠି ଆପଣଙ୍କର ଯଦି ସିମ୍ପ୍ଟୋମେଟିକ୍ ଆପଣଙ୍କର ଇଣ୍ଡିଭିଜୁଆଲ୍ସ ଦେଖାଯାଉଛି କିମ୍ବା ଆପଣ କୌଣସି କରୋନା ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଛନ୍ତି, ତାହେଲେ ଆପଣ ଏହାକୁ ନେଇକି ଘରେ ଆପଣ ଟେଷ୍ଟ କରିପାରିବେ। ଏବଂ ଆପଣଙ୍କୁ କୌଣସି ପ୍ରକାରର ଆଡ଼ଭାଇସ୍ କରାଯାଉନାହିଁ କି ଆପଣ ସମସ୍ତେ ଏହା ବାବଦରେ ସମସ୍ତେ ଟେଷ୍ଟ କରନ୍ତୁ ବୋଲି। ଏବଂ ପ୍ରୋସିଡ଼ିଓର ଯେଉଁ ରହିଛି ହୋମ୍ ଟେଷ୍ଟିଂ ଆପଣ ଯେଉଁ କରିବେ, କେଉଁ ଉପାୟରେ କରିବେ, କେଉଁ ପ୍ରକାରର କରେଇବେ, ଆପଣଙ୍କର ମ୍ୟାନୁଫ୍ୟାକ୍ଚର୍ ଅଫ୍ ଦ ୟୁଜର୍ ମାନୁଆଲ୍ ଆପଣଙ୍କୁ ଯେଉଁ କିଣିବେ, ତା ଦେହରେ ଆପଣଙ୍କୁ ମାନୁଆଲ୍ ଦେଇ ଦିଆଯିବ, ଭିଡ଼ିଓ ଲିଙ୍କ୍ ଦିଆଯାଇପାରିବ, ପିକ୍ଚର୍ ମଧ୍ୟ ଦିଆଯାଇପାରିବ, ଯାହାକି ଆପଣ ଜାଣିପାରିବେ ଆପଣ କେଉଁ ପ୍ରୋସେସ୍ରେ ଆପଣ ଟେଷ୍ଟ କିଟ୍କୁ ୟୁଜ୍ କରିପାରିବେ। ତା'ପରେ ପଏଣ୍ଟ ଦେଇଛି ଆପଣଙ୍କର ହୋମ୍ ଟେଷ୍ଟିଂ ମୋବାଇଲ୍ ଆପ୍ ହେଇଛି ଆଭେଲେବୁଲ୍ ଗୁଗୁଲ୍ ପ୍ଲେ ଷ୍ଟୋର୍। ଆପଣଙ୍କର ଗୁଗୁଲ୍ ପ୍ଲେ ଷ୍ଟୋର୍ରେ ଆପଣଙ୍କର ମୋବାଇଲ୍ ଆପ୍ଲିକେସନ୍ ଆଭେଲେବୁଲ୍ ରହିଛି, ଯେଉଁଥିରେ ଆପଣଙ୍କର ପ୍ରୋସେସ୍ ଜାଣିପାରିବେ, ତାକୁ ଆପଣ କେମିତି ୟୁଜ୍ କରିବେ, ପଜିଟିଭ୍ କି ନେଗେଟିଭ୍ ହେଲା ଆପଣ କେମିତି ଜାଣିବେ, ତାହା ଆପଣ ମଧ୍ୟ ଡାଉନଲୋଡ଼୍ କରିକି ଆପଣ ମଧ୍ୟ ଶିଖିପାରିବେ। ତା'ପରେ ଯେଉଁ ପଏଣ୍ଟ ରହିଛି କି ମୋବାଇଲ୍ ଆପ୍ ଇଜ୍ ଏ କମ୍ପ୍ରେସିଭ୍ ଗାଇଡ୍ ଟୁ ଟେଷ୍ଟିଂ ପ୍ରୋସିଡ଼ିଓର ଆଣ୍ଡ୍ ୱିଲ୍ ପ୍ରୋଭାଇଡ୍ ଏ ପଜିଟିଭ୍ ଅର୍ ନେଗେଟିଭ୍ ଟେଷ୍ଟ ରେଜଲ୍ଟ ଟୁ ଦ ପେସେଣ୍ଟ। ଅର୍ଥାତ୍ ଆପଣଙ୍କର କମ୍ପ୍ରେସିଭ୍ ଗାଇଡ୍ ଅଫ୍ ଦ ଟେଷ୍ଟିଂ, ଅର୍ଥାତ୍ ଆପଣଙ୍କର ଟେଷ୍ଟିଂ ପ୍ରୋସିଡ଼ିଓର ପାଇଁ ସେ ଆପଣଙ୍କୁ ମୋବାଇଲ୍ ଆପ୍ଲିକେସନ୍ ବଦେଇବ ଏବଂ ଆପଣଙ୍କର ମଧ୍ୟ ସେ ଜଣାଇଦେବ ଆପଣ ପଜିଟିଭ୍ ଅଛନ୍ତି କି ନେଗେଟିଭ୍ ଅଛନ୍ତି, ତା'ର ରେଜଲ୍ଟ ମଧ୍ୟ ଆପଣଙ୍କୁ ଜଣାଇବ। ତା'ପରେ ପଏଣ୍ଟ ଆପଣଙ୍କର ଅଛି ସମସ୍ତ ୟୁଜର୍ସକୁ ଏଠି ଆଡ଼ଭାଇସ୍ ଦିଆଯାଉଛି କି ପିକ୍ଚର୍ ଅଫ୍ ଦ ଟେଷ୍ଟ ଟ୍ରିପ୍ ଆଫ୍ଟର୍ କମ୍ପ୍ଲିଟିଂ ଦ ଟେଷ୍ଟ ପ୍ରୋସିଡ଼ିଓର ୱିଥ୍ ଦ ସେମ୍ ମୋବାଇଲ୍ ଫୋନ୍ ହ୍ୱିଚ୍ ହାଜ୍ ବିନ୍ ୟୁଜ୍ ଫର୍ ଡାଉନଲୋଡ଼ିଂ ଦ ମୋବାଇଲ୍ ଆପ୍ ଆଣ୍ଡ ୟୁଜର୍ ରେଜିଷ୍ଟ୍ରେସନ୍। ଅର୍ଥାତ୍ ଆପଣଙ୍କର ଯେଉଁ ଆପଣଙ୍କର ଯେଉଁ ରେଜଲ୍ଟ ଆପଣ ପାଇବେ, ତା'ର ମଧ୍ୟ ପିକ୍ଚର୍ ଏଠି ଅପଲୋଡ଼ କରିବା ପାଇଁ ଏଠି ନିର୍ଦ୍ଦେଶ ଦିଆଯାଇଛି। ଏବଂ ତା'ପରେ ଯେଉଁ ପଏଣ୍ଟ ରହିଛି ଡାଟା ଇନ୍ ଦ ଆପ୍ ଅଫ୍ ୟୋର୍ ମୋବାଇଲ୍ ଫୋନ୍ ୱିଲ୍ ବି ସେଣ୍ଟ୍ରାଲି କ୍ୟାପ୍ଚର୍ଡ ଇନ୍ ଏ ସିକ୍ୟୁର୍ ସର୍ଭର୍ ହୁଇଜ୍ ଇଜ୍ କନେକ୍ଟେଡ୍ ୱିଥ୍ ଦ ଆଇସିଏମ୍ଆର୍ କୋଭିଡ୍ 19 ଟେଷ୍ଟିଂ ପୋର୍ଟାଲ୍ ହୁଏର୍ ଅଲ୍ ଡାଟା ୱିଲ୍ ବି ଇଭେନ୍ଚୁଆଲି ଷ୍ଟୋର୍ଡ଼। ଅର୍ଥାତ୍ ଆପଣଙ୍କର ଯେଉଁ ଡାଟା ରହିଛି ଆପଣଙ୍କ ମୋବାଇଲ୍ ଫୋନ୍ରେ, ତାହା ଆପଣ ଠିକ୍ ଭାବରେ କ୍ୟାପ୍ଚର୍ କରିବେ ଏବଂ ତାକୁ ସିକ୍ୟୁର୍ ସର୍ଭର୍ ଆପଣ ଅପଲୋଡ଼ କରିବେ ବୋଲି, ଯାହାକି ଏଠି ନିର୍ଦ୍ଦେଶାବଳୀ ରହିଛି। ଏବଂ ପେସେଣ୍ଟ କନ୍ଫିଡ଼େଣ୍ଟିଆଲି ୱିଲ୍ ବି ଫୁଲି ମେଣ୍ଟେଣ୍ଡ, ଅର୍ଥାତ୍ ଆପଣଙ୍କର ପେସେଣ୍ଟ କନ୍ଫିଡ଼େଣ୍ଟ ମେଣ୍ଟେନ୍ କରିବା ଦରକାର, ଯେମିତି କୌଣସି ପ୍ରକାର ସ୍ୱାପ୍ର ଯେମିତି କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି, ଯେମିତିକି ଆପଣଙ୍କର ଯେଉଁ ସ୍ୱାପ୍ ଟେଷ୍ଟ କରୁଛନ୍ତି ଯେମିତି କୌଣସି ପ୍ରକାର ପ୍ରୋବ୍ଲେମ୍ ରହିବନି, ପେସେଣ୍ଟ ସେଇଟା କନ୍ଫିଡ଼େଣ୍ଟ ରହିବା ଦରକାର ତା'ର ଟେଷ୍ଟ କରିବା ପାଇଁ। ତା'ପରେ ଅଛି ଅଲ୍ ଇଣ୍ଡିଭିଜୁଆଲ୍ ସୁଡ୍ ଟେଷ୍ଟ ପଜିଟିଭ୍ ମେ ବି କନ୍ସିଡର୍ ଏ ଟ୍ରୁ ପଜିଟିଭ୍ ଆଣ୍ଡ୍ ନୋ ରିପିଟ୍ ଟେଷ୍ଟ ଇଜ୍ ରିକ୍ୱାର୍ଡ଼। ଯଦି ଆପଣଙ୍କର ପଜିଟିଭ୍ ଆସୁଛି, ଆପଣ ଚାହିଁ ଭାବିବେନି ଯେ ଆଣ୍ଟିଜେନ୍ ଖରାପ ଆସେ, ଆଣ୍ଟିଜେନ୍ ଭୁଲ ଅଛି, ତାହେଲେ ଆପଣ ରିପିଟ୍ ଟେଷ୍ଟ କରିବା ପାଇଁ ବାହାରିବେ। ଆପଣ ସେଇଟା ଯଦି ବି ଆପଣଙ୍କର ପଜିଟିଭ୍ ଆସୁଛି, ତାହେଲେ ଆପଣ ଜାଣିବେ ସେଇଟା ଆପଣ ପଜିଟିଭ୍ ଅଛି, ହୁଏତ ଆପଣଙ୍କର ସିମ୍ପ୍ଟୋମେଟିକ୍ ହୋଇପାରେ, ଏସିମ୍ପ୍ଟୋମେଟିକ୍ ମଧ୍ୟ ହୋଇପାରିବେ। ଯଦି ଆପଣ ଏସିମ୍ପ୍ଟୋମେଟିକ୍ ଅଛନ୍ତି, ତାହେଲେ ଆପଣ ଭାବି ନିଅନ୍ତୁ ଆପଣଙ୍କ ଦେହରେ ଇମ୍ୟୁନିଟି ପାୱାର ଅଛି, ଆଉ ଦୁଇ ତିନି ଦିନ ଭିତରେ ଆପଣଙ୍କର ଲକ୍ଷଣ ପ୍ରକାଶ କରିପାରେ, ତେଣୁ ଆଗରୁ ଆପଣ ନିଶ୍ଚିତ ଭାବରେ ପ୍ରସ୍ତୁତ ରହିବା ହିଁ ବହୁତ ବଡ଼ କଥା। ତା'ପରେ ଆପଣ ପଏଣ୍ଟ ରହିଛି ଅଲ୍ ଟେଷ୍ଟ ପଜିଟିଭ୍ ଇଣ୍ଡିଭିଜୁଆଲ୍ସ ଆର୍ ଆଡ଼ଭାଇସ୍ ଟୁ ଫଲୋ ହୋମ୍ ଆଇସୋଲେସନ୍, ଯେଉଁମାନେ ପଜିଟିଭ୍ ହେଉଛନ୍ତି ହୋମ୍ ଆଇସୋଲେସନ୍କୁ ଫଲୋ କରିବେ, ଏବଂ ଏଜ୍ ପର୍ ଦ ଆପଣଙ୍କର ଆଇସିଏମ୍ଆର୍ ଗାଇଡ଼ଲାଇନ୍ସ ଯେଉଁ ରହିଛି ମିନିଷ୍ଟ୍ରି ଅଫ୍ ହେଲ୍ଥ ଡିପାର୍ଟମେଣ୍ଟ ଯେଉଁ ଜାରି କରୁଛି, ତାହାକୁ ପର୍ଟିକୁଲାରଲି ପାଳନ କରିବେ। ଏବଂ ଯେଉଁମାନେ କି ଅଲ୍ ସିମ୍ପ୍ଟୋମେଟିକ୍ ଯେଉଁମାନଙ୍କ ଲକ୍ଷଣ ପ୍ରକାଶ ପାଇଛି, ଯେଉଁମାନେ କି ନେଗେଟିଭ୍ ପାଇଛନ୍ତି, ସେମାନେ ଇମିଡ଼ିଏଟ୍ଲି ଟେଷ୍ଟେଡ୍ ବାଇ RT-PCR। ଯଦି ଆପଣଙ୍କର ସିମ୍ପ୍ଟୋମେଟିକ୍ ଅଛି କିନ୍ତୁ ଆପଣଙ୍କୁ ଆଣ୍ଟିଜେନ୍ ଭୁଲ ବୋଲି ପ୍ରମାଣିତ କରୁଛି, ତାହେଲେ ଆପଣ RT-PCR ମଧ୍ୟ ଫଲୋ କରିପାରିବେ। ଆପଣ ଯେତିକି ସିମ୍ପ୍ଟମ୍ ଆପଣଙ୍କର ମୁଖ୍ୟତଃ ଯେଉଁ ମୁଖ୍ୟ ବର୍ତ୍ତମାନ ଯେଉଁ ସିମ୍ପ୍ଟମ୍ ଦେଖାଯାଉଛି ଆପଣଙ୍କୁ ମୁଁ କହି ରଖୁଛି, ପ୍ରଥମ ସିମ୍ପ୍ଟମ୍ ହେଉଛି ଆପଣଙ୍କର ତରଳ ଝାଡ଼ା ଦେଖାଯିବା, ସେକେଣ୍ଡ ହେଉଛି ଆପଣଙ୍କର ଦେହ ହାତ ଗୁଳାବିନ୍ଧା କରିବା, ଏମିତି ଗୁଳାବିନ୍ଧା କରିବ ଯେ ଆପଣ କେବେ ହେଲେ ବି ସେମିତି ଫିଲ୍ କରିନଥିବେ। ଥାର୍ଡ଼ ପଏଣ୍ଟ ହେଉଛି ଆପଣଙ୍କର ବେସିକାଲି ୱିକ୍ ଫିଲ୍ କରିବା, ବହୁତ ୱିକ୍ ଫିଲ୍ କରେ ଜଣେ କରୋନା ପେସେଣ୍ଟ, ଯାହାକି ମୁଁ ଜଣଙ୍କର ସାଙ୍ଗର ଅନୁଭୂତିରୁ ମୁଁ ଆପଣଙ୍କୁ କହୁଛି, ଯାହାକି ଆପଣ ସେଇଟା ଫଲୋ କରିବେ। ଏଇ ତିନୋଟି ଯେଉଁ ସିମ୍ପ୍ଟମ୍ ରହିଛି ବେସିକାଲି ଦେଖାଯାଇଥାଏ, ସ୍ପେସିଆଲି ଦେଖାଯାଇଥାଏ। ଯଦି ଆପଣଙ୍କର ଆଣ୍ଟିଜେନ୍ ରଙ୍ଗ ବୋଲି ଦେଖାଇଲା, ନେଗେଟିଭ୍ ଦେଖାଇଲା, ତାହେଲେ ଆପଣ RT-PCR ଫଲୋ କରିବେ, RT-PCR ଆପଣ ପର୍ଟିକୁଲାର ରେଜଲ୍ଟ ପାଇପାରିବେ। ତା'ପରେ ଆପଣଙ୍କର ଯାହା ବି ରେଜଲ୍ଟ ଆସୁଛି, ଇଣ୍ଟରପ୍ଟେଡ୍ ଏଜ୍ ପର୍ ପ୍ରୋଟୋକଲ୍ ଲେଟ୍ ଡାଉନ୍ ବାଇ ଦ ମାନୁଫ୍ୟାକ୍ଚର ଇନ୍ ଦ ୟୁଜର୍ ମାନୁଆଲ୍, ପିକ୍ଚରାଲ୍ ଆଣ୍ଡ ପ୍ରୋଭାଇଡ୍ ବିଲୋ ଏଗେନ୍ଷ୍ଟ ଦ ନେମ୍ ଅଫ୍ ଦ ଆପ୍ରୁଭ୍ ଟେଷ୍ଟ କିଟ୍। ଆପଣଙ୍କର ନେମ୍ ଫେମ୍ ସେଠି ଯାହା ମେଣ୍ଟେନ୍ କରିବେ କିଟ୍ ଉପରେ, ମାନୁଫ୍ୟାକ୍ଚର ଇନ୍ଷ୍ଟ୍ରକ୍ସନ୍ ଆପଣ ଫଲୋ କରିବେ। ଏଇ ରହିଥିଲା ଆପଣଙ୍କର ଅପଡ଼େଟ୍ ରହିଥିଲା ଆପଣଙ୍କ କ୍ଷେତ୍ରରେ COVID-19 ଆପଣ ହୋମ୍ ଟେଷ୍ଟ କିଟ୍ କେମିତି ୟୁଜ୍ କରିବେ। ଆଶା କରିବି ଭିଡ଼ିଓ ଆପଣ 2-3 ମିନିଟ୍ ପାଇଁ ଲଙ୍ଗ୍ କରେଇବେ, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ରହିଛି। କରୋନା ମହାମାରୀ ମୁକାବିଲା ପାଇଁ ଶିକ୍ଷା କ୍ଷେତ୍ରରେ ଅପଡ଼େଟ୍ ଆସିଛି, ଏବଂ କେନ୍ଦ୍ର ସରକାରଙ୍କ ତରଫରୁ 7,750 କୋଟିର ଅବଦାନ ଆସିଛି ଶିକ୍ଷା କ୍ଷେତ୍ରରେ, ଯାହାକି ସମଗ୍ର ଶିକ୍ଷା ମାଧ୍ୟମରେ ଆସିବ। ବଡ଼ କଥା ହେଉଛି ଯେଉଁ ଇନ୍ଫ୍ରାଷ୍ଟ୍ରକ୍ଚର ଅଭାବ ରହିଛି, ଶିକ୍ଷକମାନଙ୍କୁ ଦାୟୀ କରାଯାଉଛି ସମାଜରେ, ସେଇଟା ବୁଝିବା ଦରକାର ଯେ ଓଡ଼ିଶା ସରକାର ଶିକ୍ଷା କ୍ଷେତ୍ରରେ କେତେ କ'ଣ ଖର୍ଚ୍ଚ କରିଛନ୍ତି। ଯେହେତୁ ଇନ୍ଫ୍ରାଷ୍ଟ୍ରକ୍ଚର ଭିତ୍ତିଭୂମି କ୍ଷେତ୍ରରେ ସରକାର ପଛରେ ଅଛନ୍ତି, ସେଥିପାଇଁ ମାନବ ସମ୍ବଳକୁ ବା ହ୍ୟୁମାନ୍ ରିସୋର୍ସ ଯେଉଁ ଶିକ୍ଷକମାନେ ରହିଛନ୍ତି, ତାଙ୍କୁ ବିନିଯୋଗ କରିବା, ତାଙ୍କୁ ବ୍ୟବହାର କରିବା କ୍ଷେତ୍ରରେ ସରକାର ପଛୁଆ।
ଅଛନ୍ତି। କିନ୍ତୁ ଏଠି ଯେଉଁ ଅପଡ଼େଟ୍ ଆସିଛି 7,750 କୋଟି ଟଙ୍କାର, ଯାହାକି ମୂଳ ପଏଣ୍ଟ ରହିଛି କେନ୍ଦ୍ର ସରକାରଙ୍କ ତରଫରୁ ମୂଳ ପଏଣ୍ଟ ରହିଛି ଯେ 2,500 କୋଟି ପିଲାମାନଙ୍କ ଅନଲାଇନ୍ ଶିକ୍ଷା ସମେତ ବ୍ୟବହାର କରାଯିବ। ଆପଣଙ୍କୁ ମୁଁ ଏଇଠି ଗୋଟେ ପଏଣ୍ଟ କହିଦେବା ପାଇଁ ଚାହେଁ, ଯଦି ବି ଆଜି ସରକାର ପଛରେ ଅଛନ୍ତି, ଯଦି ବି ପିଲାମାନଙ୍କୁ ପାଠ ପଢ଼ାଯାଇପାରିଲାନି ଅନଲାଇନ୍ରେ, ଶିକ୍ଷକମାନେ ଅନଲାଇନ୍କୁ ଆସିପାରିଲେ ନାହିଁ, ତାହା ହେଉଛି ସରକାରଙ୍କର ଭୂମିକା। କାହିଁକି ନା ଆପଣମାନେ ଦେଖନ୍ତୁ, ଯଦି ବି ଆମେ କହିବା ପ୍ରତି ପଞ୍ଚାୟତରେ ଗୋଟିଏ ନା ଗୋଟିଏ ସରକାରୀ ସ୍କୁଲ ରହିଛି, ପ୍ରତି ପଞ୍ଚାୟତରେ ଯଦି ଗୋଟିଏ ଗୋଟିଏ ସରକାରୀ ସ୍କୁଲ ରହିଛି, ପ୍ରତି ପଞ୍ଚାୟତରେ ଆପଣଙ୍କର ଯଦି ସରକାରୀ ସ୍କୁଲ ରହିଛି, ସେଠି ଆପଣଙ୍କର ଯେଉଁ ଅନଲାଇନ୍ ସିଷ୍ଟମ ରହିଛି, ଆପଣମାନେ କହିପାରିବା ଯେମିତିକି କମ୍ପ୍ୟୁଟର ସିଷ୍ଟମ କହିପାରିବା, ଆପଣଙ୍କର ଯେମିତିକି ଆପଣଙ୍କର ଯେଉଁ ପ୍ରୋଜେକ୍ଟର ସିଷ୍ଟମର କହିପାରିବା, କମ୍ପ୍ୟୁଟର ଟିଚର କଥା କହିପାରିବା। କିନ୍ତୁ କିଛି ଦିନ ପୂର୍ବରୁ କମ୍ପ୍ୟୁଟର ଟିଚରମାନଙ୍କୁ ଯେଉଁ ଆପଣଙ୍କର ITCL UPTCL ଯେଉଁ ନିଯୁକ୍ତି ଦେଇଥିଲା କଣ୍ଟ୍ରାକ୍ଚୁଆଲ ଭାବରେ, ତାଙ୍କୁ ବାହାର କରିଦିଆଗଲା। ଫଳରେ ଆପଣମାନେ ଦେଖିପାରିବେ, ଆପଣମାନେ ପ୍ରତିଟି ହାଇସ୍କୁଲ କଥା ଯଦି ଆମେ କହିବା, ଯଦି ସ୍କୁଲ ନିଜସ୍ୱ ଫଣ୍ଡରୁ କୌଣସି ଟିଚର ରଖିନାହାନ୍ତି, ଅନ୍ୟ ସ୍କୁଲ କଥା ଦେଖିବାକୁ ଯଦି ଯିବା, ସବୁ କମ୍ପ୍ୟୁଟର ଟିଚରମାନଙ୍କର ଅଭାବକୁ ଅନୁଭବ କରିଥିଲା କରୋନା ସମୟରେ। କାହିଁକି ନା ଯଦି ବି କମ୍ପ୍ୟୁଟର ଟିଚର ଥାଆନ୍ତେ, କିଛି ନା କିଛି କ୍ଲାସ୍ କରାଯାଇପାରିଥାନ୍ତା, କିଛି ନା କିଛି ଭିଡ଼ିଓ ତିଆରି କରାଯାଇପାରିଥାନ୍ତା, ପିଲାମାନଙ୍କ ନିକଟରେ ପହଞ୍ଚାଇତେ, ଶିକ୍ଷକମାନଙ୍କୁ କିଛି କାର୍ଯ୍ୟ ଦିଆଯାଇପାରିଥାନ୍ତା ପିଲାମାନଙ୍କ ପାଇଁ କାର୍ଯ୍ୟ କରିବା ପାଇଁ। କିନ୍ତୁ ଏଠି ବିଫଳ ହେଲା ସରକାର, ବିଫଳ ହେଲା ବ୍ୟବସ୍ଥା, ଯାହାଫଳରେ କି ସରକାରଙ୍କୁ ବା ମାନବ ସମ୍ବଳକୁ ଠିକ୍ ଭାବରେ ବିନିଯୋଗ କରାଯାଇପାରିଲା ନାହିଁ। ଅର୍ଥାତ୍ ଯେତେବେଳେ ଶିକ୍ଷକମାନଙ୍କୁ କାଢ଼ି ଦିଆଗଲା, ଆପଣଙ୍କର କୋଟି କୋଟି ଟଙ୍କାର ଯେଉଁ କମ୍ପ୍ୟୁଟର ଆଇଟମ୍ ରହିଛି, ଇଲେକ୍ଟ୍ରିକାଲ ଆଇଟମ୍ ରହିଛି, ତାହା ବର୍ତ୍ତମାନ ମାନେ ଖର୍ଚ୍ଚ ଖାଉଛି ସ୍କୁଲରେ। କିନ୍ତୁ ବର୍ତ୍ତମାନ ଯଦି କହିବା 2,500 କୋଟି ଟଙ୍କା ଅନଲାଇନ୍ ଶିକ୍ଷା ପାଇଁ ବ୍ୟବହାର ପାଇଁ ଆସିଛି, ଏବଂ ସେହିଭଳିଆ ଆପଣ ମଧ୍ୟ ଯେଉଁ ଏ ବାବଦରେ ଅପଡ଼େଟ୍ ଦେଇଛନ୍ତି ରମେଶ ପୋଖରିଆଲ ନିଶଙ୍କ, ଯିଏକି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଅଛନ୍ତି। ଏହା ହେଉଛି ଆଜିର ଅପଡ଼େଟ୍ ରହିଛି, ଏବଂ ଆହୁରି ମଧ୍ୟ ଗୋଟେ ଅପଡ଼େଟ୍ ରହିଛି, 21 ଶୂନ୍ୟ ଛାୟା ଦିବସ ହେବ, ଏବଂ ପଠାଣି ସାମନ୍ତ ପ୍ଲାନେଟୋରିୟମ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଶୂନ୍ୟ ଛାୟା ଦିବସ ମତଲବ ଆପଣଙ୍କର କି ଯେଉଁ ଟାଇମ୍ ରହିଛି 22 ତାରିଖ ଦିନ 11:15 ରୁ 12:15 ଯାଏଁ ଆପଣଙ୍କର ଯେଉଁ ଛାୟା ରହିବା କଥା, ଆପଣ ଯେଉଁ ସୂର୍ଯ୍ୟକିରଣରେ ଛିଡ଼ାଲେ ଆପଣ ଯେଉଁ ଛାଇ ଦେଖାଯାଏ, ସେ ଛାଇ ଆପଣଙ୍କର ଦେଖାଯିବ ନାହିଁ, ସେଥିପାଇଁ ବ୍ୟବସ୍ଥା ହେଇଛି, ଆପଣ ମଧ୍ୟ ଭାଗ ନେଇପାରିବେ। ତାପରେ ଅପଡ଼େଟ୍ ରହିଛି ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର, ଯୁକ୍ତ ଦୁଇ ଶିକ୍ଷାନୁଷ୍ଠାନ ଗୁଡ଼ିକର ପୃଥକୀକରଣ କାର୍ଯ୍ୟ ତ୍ୱରାନ୍ୱିତ କର, ଅର୍ଥାତ୍ ଆପଣ ଯେଉଁ ଯୁକ୍ତ ଦୁଇ ଶିକ୍ଷା ସିନା ଅଛି, ଯେଉଁ ମିଶିକି ରହିଛି କଲେଜ ସହିତ, ତାକୁ ଅଲଗା କରିବା ପାଇଁ, ଅଲଗା ବ୍ୟବସ୍ଥା କରିବା ପାଇଁ ଏଠି ଅପଡ଼େଟ୍ ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ, ଏବଂ ଯଥାଶୀଘ୍ର କରିବା ପାଇଁ ମଧ୍ୟ ଏଠି କହିଛନ୍ତି। ତାପରେ ଅପଡ଼େଟ୍ ରହିଛି ଆପଣଙ୍କର ଷ୍ଟେଟ୍ ୱାଇଡ଼୍ 3 ମନ୍ଥସ୍ ହାଉସ୍ ଟୁ ହାଉସ୍ ସର୍ଭେ କରିବା ଆଶା ଏବଂ ଅଙ୍ଗନବାଡ଼ି ୱାର୍କର, ଏବଂ ଯେଉଁମାନେ କୋଭିଡ୍ ସିମ୍ପଟମ୍ ଦେଖାଉଛନ୍ତି ଏବଂ କୋ ମର୍ବିଡ୍ କଣ୍ଡିସନ୍ର ଅଛନ୍ତି, 24 ମେ ଠାରୁ ଆପଣଙ୍କର ଷ୍ଟାର୍ଟ ହେବ 23 ଅଗଷ୍ଟ ପର୍ଯ୍ୟନ୍ତ, ଏବଂ ସେଥିପାଇଁ ଯେଉଁ 3 ମାସ ମଧ୍ୟରେ ହାଉସ୍ ଟୁ ସର୍ଭେ ପାଇଁ, ତା ପାଇଁ ମଧ୍ୟ ପଏଣ୍ଟ ଆସିଛି। ଆପଣ କ'ଣ କ'ଣ ସର୍ଭେ କରିବେ ଅଙ୍ଗନବାଡ଼ି ୱାର୍କର ଆପଣଙ୍କ ଆଶା, ଆପଣ ମଧ୍ୟ ସମସ୍ତଙ୍କୁ ଚେକ୍ଅପ୍ କରାଇ ଦେଇପାରିବେ, ଖବର ଦେଇପାରିବେ। ଆପଣ ଜାଣି ରଖନ୍ତୁ ଗୋଟେ ହେଉଛି ଆପଣଙ୍କର ଫିଭର, ଅର୍ଥାତ୍ ଆପଣଙ୍କର ଜ୍ୱର ଅଛି କି ନାହିଁ, ତାପରେ ଆପଣଙ୍କର କୋଭିଡ୍ ଟେଷ୍ଟିଂ ଫାସିଲିଟେସନ୍ ଫର୍ କୋଭିଡ୍ ଟେଷ୍ଟିଂ, ଆପଣଙ୍କର ସିମ୍ପଟମେଟିକ୍ ଯଦି କିଛି ଦେଖାଉଛି ଆପଣ ସେଇଟା କାଉନ୍ସିଲିଂ କରାଇବେ, ଏବଂ ଯଦି ଆପଣ ଦେଖାଉଛି ତାଙ୍କୁ ରିଫର୍ କରାଇବେ ଟେଷ୍ଟ କରିବା ପାଇଁ। ଫଲୋ ଅଫ୍ କୋଭିଡ୍ ପଜିଟିଭ୍ କେସେସ୍, ଯଦି କୋଭିଡ୍ ପଜିଟିଭ୍ କେହି ଅଛନ୍ତି, ତାକୁ ଠିକ୍ ଭାବରେ ଆପ୍ରୋପ୍ରିଏଟ୍ ଫାସିଲିଟି ଦିଆଯାଉଛି ନାହିଁ, ମେଡିସିନ୍ ଅନ୍ୟ ପ୍ରକାର ବ୍ୟବସ୍ଥା ଦିଆଯାଉଛି କି ନାହିଁ। ତାପରେ ପ୍ରମୋସନ୍ ଅଫ୍ କୋଭିଡ୍ ଆପ୍ରୋପ୍ରିଏଟ୍ ବିହେଭିଅର୍, ଅର୍ଥାତ୍ ଆପଣଙ୍କର ଯେଉଁ ଏୱାର୍ନେସ୍ ରହିଛି କୋଭିଡ୍ ଆପ୍ରୋପ୍ରିଏଟ୍ ବିହେଭିଅର୍, ଯେମିତିକି ସାନିଟାଇଜ୍ ୟୁଜ୍ କରିବା, ସୋସିଆଲ୍ ଜିନିଷ, ଅନ୍ୟାନ୍ୟ ବ୍ୟବସ୍ଥା, ଯେମିତି ସମସ୍ତେ ସ୍ୱାସ୍ଥ୍ୟକେନ୍ଦ୍ର ବ୍ୟବହାର କରିବା, ଯେମିତି ସମସ୍ତେ ଠିକ୍ ଭାବରେ କରୁଥିବେ, ସେଥିପ୍ରତି ସଚେତନ କରାଇବେ। ଇମ୍ପ୍ରୁଭ୍ କୋଭିଡ୍ ଭ୍ୟାକ୍ସିନେସନ୍ କଭରେଜ୍, ଅର୍ଥାତ୍ ଆପଣଙ୍କର କୋଭିଡ୍ ଯେଉଁ ଭ୍ୟାକ୍ସିନ୍ ଯେଉଁମାନେ ନେଉନାହାନ୍ତି, ତାଙ୍କୁ ଆଉଥରେ ଲେଖା ବୁଝାଇବା, ଏବଂ ତାଙ୍କୁ ଭ୍ୟାକ୍ସିନେସନ୍ ବାବଦରେ ଉପକାରିତା ବିଷୟରେ ତାଙ୍କୁ ଆପଣ ଆଉଥରେ ବୁଝାଇବା, ଏବଂ ତାକୁ କହିବା। ଏବଂ ଯେଉଁମାନେ ସେକେଣ୍ଡ ଡୋଜ୍ ନେଇନାହାନ୍ତି, ଯେଉଁ 42 ଦିନର ଅବଧି ଥିଲା, ତାକୁ 84 ଦିନ ଘୁଞ୍ଚା ଯାଇଛି ବୋଲି ସେ ବାବଦରେ ମଧ୍ୟ ଅବଗତ କରାଇବା। ରେକର୍ଡ ମେଣ୍ଟେନ୍ସ, ଆପଣ ରେକର୍ଡ ମେଣ୍ଟେନ୍ କରିବେ, କାହାର ସିମ୍ପ୍ଟୋମେଟିକ୍ ରହିଛି, ସ୍ୱାବ୍ କଲେକ୍ସନ୍ କେବେ ହୋଇଛି, କ'ଣ ହେଇଛି କ'ଣ ନାହିଁ, ଆପଣ ଏଠି ମେଣ୍ଟେନ୍ କରିବା ପାଇଁ ଏଠି ଯେଉଁ ଆପଣଙ୍କର ସ୍ୱାସ୍ଥ୍ୟ ବିଭାଗ ତରଫରୁ ଏଠି ଅପଡ଼େଟ୍ ରହିଛି। ଆଶା କରି ଭିଡ଼ିଓଟି ଆପଣ ହେଲ୍ପଫୁଲ, ନିଶ୍ଚିତ ଭାବରେ ପ୍ରଥମେ ଭିଡ଼ିଓଟି ସେୟାର କରନ୍ତୁ, ଏବଂ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ। ରହିଲି ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ ନେକ୍ସଟ ଅପଡ଼େଟ୍ ସହିତ। ଜୟ ହିନ୍ଦ୍, ହାଭ୍ ଏ ନାଇସ୍ ଡେ।